आज ମୁଁ ପାଚିଲା ପଣସର କାକରା ପିଠା କରିବି ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଠି ସବୁ ମଞ୍ଜି ଗୁଡ଼ା ବାଛିକି ମୁଁ ରଖିଦେଇଛି। ଭଲ କି ମଞ୍ଜି ଗୁଡ଼ା ବାଛିଦେବା। ପିଠା ପାଇଁ ପୁରା ପାଚିଲା ପଣସ ନେବେ, ତାପରେ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆଣିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଏପଟେ ମୁଁ ପୁର ପାଇଁ କଢ଼ା ବସାଇ ଦେଇଛି। ଆଉ ପୁର ଦୁଇଟା ନଡ଼ିଆ ଛୋଟ ଛୋଟ ନଡ଼ିଆ କରିକି ରଖିଥିଲି। ତ ଦୁଇଟା ନଡ଼ିଆରେ ମୁଁ ଗୋଟେ ଗିନା ଚିନି ଏଠି ପକାଇବି। ଭଲ ସେତିକି ମିଠା ଭଲ ହେବ। ତ ଏଠି ଘାଣ୍ଟିବେ, ଜମା ଛାଡ଼ିବେନି, ସିମ୍ରେ ରଖିକି ଘାଣ୍ଟିବେ। ଚିନି ମିଶିଗଲା ପରେ ତାପରେ କ'ଣ କରିବେ ନା ଏଇ ଷ୍ଟେଜ୍ରେ ଗୁଜୁରାତି ପକାଇଦେବା। ଆପଣମାନେ ବି ଜାଣିଥିବେ କାକରା ପିଠା ସବୁରେ ଗୁଜୁରାତି ପକାଇଲେ ବହୁତ ସୁନ୍ଦର ବାସ୍ନା ହୁଏ। ଆଉ ତାପରେ ଆଉ ଟିକେ ମିଶାଇ ଦେବେ, ଘାଣ୍ଟି ଦେବେ ଭଲକି ଘାଣ୍ଟିଲା ପରେ ଏଠି ପୁର ହେଇଯାଇଛି। ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଆଉ ସେଇ କଢ଼ାରେ ମୁଁ ପାଣି ବସାଇବି ଏଠି। ଆଚ୍ଛା, ଏଠି ଯେତିକି ପଣସ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିବେ ମାପିଦେବେ। ମୋର 2 ଗିନା ହେଇଥିଲା, ତ 2 ଗିନା ପଣସରେ ମୁଁ ଏଠି 1.5 ଗିନା ପାଣି ଦେବି। 2 ଗିନା ପଣସ, ଯେତିକି ପଣସ ହେବ ଆପଣ ସେଇ ଅନୁସାରେ ଟିକେ ଅଧିକା ପାଣି ବସାଇବେ। ଆଉ ଏଠି ଲୁଣ ପକାଇଦେବେ ଟେଷ୍ଟ ଅନୁସାରେ। ଆପଣ କେତେ ପଣସ ନେଉଛନ୍ତି ସେଇ ଅନୁସାରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇବେ। ତାପରେ ଟିକେ ଗରମ ହେଲା ପରେ, ପାଣି ଗରମ ହେଲା ପରେ ଏଠି ପଣସ ପକାଇଦେବେ। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ସେ ପଣସ ପକାଇଦେଲି। ଆଉ ଏଇଟା ଘାଣ୍ଟିବା, ଛାଡ଼ିବେନି, ଘାଣ୍ଟିବେ, ସିମ୍ରେ ରଖିକି ଘାଣ୍ଟିବେ, ଭଲକି ମିଶିଯିବ। ଆକ୍ଚୁଆଲି ଏଇ ପଣସଟା ଆମ ନଣନ୍ଦ ଘରୁ ଆସିଥିଲା। ତାଙ୍କ କ୍ୱାର୍ଟରରେ ଅଛି ଗଛ, ପଣସ ଗଛ, ଆମ୍ବ ଗଛ, କୋଳି, ଜାମୁକୋଳି, ଲେମ୍ବୁ, କମଳା, ଡାଳିମ୍ବ ଆଉ ସବୁ ପ୍ରକାର ଫଳ ଗଛ ଅଛି। ଆଉ ସବୁ ବର୍ଷ ଆମ୍ବ ପଣସ ପଠାନ୍ତି। ଆମ୍ବ ବି ବହୁତ ମିଠା ଆମ୍ବ ଗଛ ଅଛି, ବହୁତ ଗୁଡ଼ିଏ ଗଛ ଅଛି। ଆମ୍ବ ଗଛ ବି ବହୁତ ପ୍ରକାର ଅଛି। ଆଉ ସବୁ ବର୍ଷ ପଠାନ୍ତି, ଏ ବର୍ଷ ବି ପଠାଇଥିଲେ। ଆଉ ପିଠା ତ ମୁଁ 7-8 ଦିନ ଆଗରୁ କରିଥିଲି, କିନ୍ତୁ ଭିଡ଼ିଓ ମୁଁ ଆଜି ପକାଉଛି। ଆପଣମାନେ କେମିତି ପଣସ ପିଠା କରନ୍ତି ମୋ ସାଙ୍ଗରେ ସେୟାର କରିବେ, କମେଣ୍ଟରେ ଜଣାଇବେ। ମୁଁ ବି ଶିଖିବି ଆପଣମାନଙ୍କ ଠାରୁ। ଆଉ ମୋ ପ୍ରୋସେସ୍ରେ ବି ଆପଣମାନେ ଥରେ ଟ୍ରାଏ କରନ୍ତି, ବହୁତ ଟେଷ୍ଟି ଲାଗିବ। ଟ୍ରାଏ କରିବେ ନିଶ୍ଚୟ। ଦେଖନ୍ତୁ ଏଠି ପୁରା ମିଶିଯାଇଛି, ଟିକେ ବି ଲମ୍ବ ନାହିଁ, ପୁରା ମିଶିଗଲା ପାଣିରେ। ଆଉ ଘାଣ୍ଟିବା, ଛାଡ଼ିବେନି, ଘାଣ୍ଟୁଥିବେ କଣ୍ଟିନ୍ୟୁ। ତ ଏଇ ଷ୍ଟେଜ୍ରେ କ'ଣ କରିବେ ନା ଟିକେ ପାଣି ମରିଗଲା ପରେ ସୁଜି ମୁଁ ଏଠି 2 ଗିନା ପକାଇଦେଲି। ମାନେ ଆପଣ ମାପିକି ନେବେ। ଯଦି 2 ଗିନା ପଣସରେ ଆପଣ 3 ଗିନା ସୁଜି ନେବେ। ଆଉ ସୁଜି ଜାଗାରେ ଆପଣ ଖାଲି ଚାଉଳ ଚୂନା ବି ନେଇପାରିବେ, କିନ୍ତୁ ମୁଁ ଏଠି 2 ଗିନା ସୁଜି ଆଉ 1 ଗିନା ଚାଉଳ ଚୂନା ମୁଁ ପକାଇଛି। କାହିଁକିନା ମୋ ପାଖରେ ଚାଉଳ ଚୂନା ଥିଲା, ତେଣୁ 2 ଗିନା ସୁଜି 1 ଗିନା ଚାଉଳ ଚୂନା ପକାଇଲି। ତ ମିଶାଇକି ପକାଇଲେ ବି ବହୁତ ଟେଷ୍ଟି ଲାଗିବ। କିନ୍ତୁ ଆପଣ ଖାଲି ସୁଜି କି ଖାଲି ଚାଉଳ ଚୂନା ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ହେବନି, ବହୁତ ଟେଷ୍ଟି ଲାଗିବ। ଆଉ ଘାଣ୍ଟିବେ, ଘାଣ୍ଟିବା ଜମା ଛାଡ଼ିବେନି, ଘାଣ୍ଟୁଥିବେ, ନହେଲେ ଏମିତି ମଣ୍ଡା ମଣ୍ଡା ହେଇଯିବ। ଦେଖନ୍ତୁ ହେଇ ଆସିଲାଣି, ଟିକେ ପାଣି ମରି ଆସିଲାଣି। ଆପଣ ଯେମିତି ମଣ୍ଡା ପିଠା, କାକରା ପିଠାରେ ଖଳି ଧରନ୍ତି, ଏକ୍ଜାକ୍ଟ ସେମିତି ହିଁ ଖଳି ଧରିବେ। ଆଉ ଏଠି ହେଇଗଲାଣି, ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି କାକରା ପିଠା ପାଇଁ। ତ ଟିକେ ପାଣି ହାତ ହେଇକି, ଟିକେ ପାଣି ହାତ ନେଇ ନେବେ। ତ ଏମିତି ପତଳା ପତଳା କରିକି କରିବେ। ଆଉ ପୁର ଦେବେ। ମୋଟା ହେଲେ ଏତେ ଭଲ ଲାଗିବନି, ତ ଟିକେ ପତଳା କରିକି ଏଠି ହେଇଯାଇଛି ସବୁ। ଆପଣ ଚାହିଁଲେ ବିନା ପୁରରେ ବି କରିବେ, ଏମିତି ପତଳା ପତଳା କରିକି। ଏଇଟା ମୁଁ ବିନା ପୁରରେ କରୁଛି। ଆଉ ଏଠି ତେଲ ବସାଇଥିଲି, କଢ଼ାରେ ଗରମ ହେଇଯାଇଛି। ଆଉ ଏଠି ପିଠା ପକାଇଦେଲି ଏକାଥରେ ମୁଁ 6ଟା କି 7ଟା ପିଠା ପକାଇଦେଲି। ଏମିତି ବ୍ରାଉନ୍ ହେଲେ ପରେ ଉଲ୍ଟେଇ ଦେବେ। ଆଉ ପୁରା ଏମିତି 2 ସାଇଡ଼୍ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ପିଠାଟା, ବହୁତ ଟେଷ୍ଟି ଲାଗିବ। ଟ୍ରାଏ କରିବେ ନିଶ୍ଚୟ।